ନମସ୍କାର, ଓଡ଼ିଆ ଟୁଡେ ହେଡ଼ଲାଇନ୍ସରେ ଆପଣଙ୍କୁ ସ୍ୱାଗତ। ତେଜୁଛି ସୌମ୍ୟଶ୍ରୀ ମୃତ୍ୟୁ ଘଟଣା। 17ରେ ଓଡ଼ିଶା ବନ୍ଦ ଡାକରା ଦେଲା କଂଗ୍ରେସ ଓ ବାମପନ୍ଥୀ ଦଳ। ରେଭେନ୍ସା ବିଶ୍ୱବିଦ୍ୟାଳୟର 13ତମ ସମାବର୍ତ୍ତନ ଉତ୍ସବ। ନିଯୁକ୍ତି ନୁହେଁ, ନିଯୁକ୍ତିଦାତା ହୁଅ, ଭାରତୀୟ ମୂଲ୍ୟବୋଧକୁ ଜୀବନରେ ଦୀକ୍ଷା ଭାବରେ ଗ୍ରହଣ କର, କହିଛନ୍ତି ରାଷ୍ଟ୍ରପତି। ଆସନ୍ତା 19 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ନେଇ ବିଭିନ୍ନ ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି। ପଳାଶିଆ ଗାଁ ମଶାଣିରେ ଜଳିଲା ସୌମ୍ୟଶ୍ରୀଙ୍କ ଜୋଇ, ମୁଖାଗ୍ନି ଦେଲେ ଭାଇ। ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ପୁରା ଗାଁ ଏକାଠି। ଓଡ଼ିଶା ବନ୍ଦ ପାଇଁ ଷୋହଳରେ ହେବାକୁ ଥିବା ଗୃହରକ୍ଷୀ ଶାରୀରିକ ପରୀକ୍ଷା 18 ତାରିଖରେ ହେବ। ଯଦି 3 ମାସ ଭିତରେ ଇ କେୱାଇସି ନ କରିବେ, ରାସନ କାର୍ଡ଼ଗୁଡ଼ିକୁ କାଟିଦେବେ ସରକାର। ବିଶ୍ୱାସଘାତକତାରୁ କିଛି କମ୍ ନୁହେଁ, ଏହା ଯୋଜନାବଦ୍ଧ ଅନ୍ୟାୟ। ଛାତ୍ରୀ ମୃତ୍ୟୁକୁ ନେଇ ଦୁଃଖ ପ୍ରକାଶ କଲେ ନବୀନ ପଟ୍ଟନାୟକ। ମୃତ ସୌମ୍ୟଶ୍ରୀଙ୍କ ପରିବାରକୁ 20 ଲକ୍ଷର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଦୋଷୀଙ୍କୁ କଠୋର ଦଣ୍ଡ ପାଇଁ ଦେଲେ ନିର୍ଦ୍ଦେଶ। ବିଏମ୍ସି ଅଫିସରେ ମାଡ଼ ଘଟଣା, ସମସ୍ତଙ୍କୁ ମିଳିଲା ଜାମିନ। ସୌମ୍ୟଶ୍ରୀ ଆତ୍ମହତ୍ୟା ମାମଲା, ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କଲା ୟୁଜିସି। ବିଜେଡ଼ିର ବାଲେଶ୍ୱର ଜିଲ୍ଲା ବନ୍ଦ ଡାକରା। ଆଜି ସକାଳ 6ରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ବନ୍ଦ ରହିବ। 2 ଦିନିଆ ଓଡ଼ିଶା ଗସ୍ତ ସାରି ସ୍ୱତନ୍ତ୍ର ବିମାନରେ ଦିଲ୍ଲୀ ଫେରିଗଲେ ରାଷ୍ଟ୍ରପତି। ସୌମ୍ୟଶ୍ରୀ ମୃତ୍ୟୁ ଘଟଣା, ଆଜି ଲୋକସେବା ଭବନ ଘେରାଉ କରିବ ବିଜେଡ଼ି। ସୌମ୍ୟଶ୍ରୀଙ୍କ ପରିବାରକୁ 2 କୋଟି ଟଙ୍କା କ୍ଷତିପୂରଣ ଦେବାକୁ ଦାବି। ମୋବାଇଲ ଟାୱାରକୁ ନିଆଁ ଲଗାଇ ପୋଡ଼ିଦେଲେ ଲାଲ ବାହିନୀ। ଶହୀଦ ସପ୍ତାହ ପୂର୍ବରୁ ପୁଣି ମାଓ ହିଂସା ମାଲକାନଗିରିଠାରେ। ଆଜିଠୁ ୟୁଟ୍ୟୁବରେ ନୂଆ ନିୟମ, କେବଳ ଚାଲିବ ମୂଳ ବିଷୟବସ୍ତୁ। କମ୍ପାନୀ କେବଳ ମୌଳିକ ଏବଂ ଉଚ୍ଚ ମାନର ବିଷୟବସ୍ତୁକୁ ପ୍ରୋତ୍ସାହିତ କରିବ। ୟୁଜିସି ନୀତି ଉଲ୍ଲଂଘନ ନେଇ ସୁପ୍ରିମକୋର୍ଟଙ୍କ କାର୍ଯ୍ୟାନୁଷ୍ଠାନ। ପଞ୍ଜାବରେ ହଜାରେରୁ ଅଧିକ ଆସିଷ୍ଟାଣ୍ଟ ପ୍ରଫେସରଙ୍କ ନିଯୁକ୍ତି ବାତିଲ। ବିଶ୍ୱର ସବୁଠୁ ବୟସ୍କ ମାରାଥନ ଧାବକ ଫୌଜା ସିଂଙ୍କ ଦେହାନ୍ତ। 100 ବର୍ଷ ବୟସରେ 8 ଘଣ୍ଟା ଦୌଡ଼ି କରିଥିଲେ ରେକର୍ଡ। ମହାକାଶରୁ ଫେରିଲେ ଶୁଭାଂଶୁ, ସୁରକ୍ଷିତ ଭାବେ ପ୍ରଶାନ୍ତ ମହାସାଗରରେ କଲେ ଅବତରଣ। ପାକିସ୍ତାନରେ ନୂଆ ରାଜନୀତିର ଦଳ ଗଢ଼ିଲେ ଇମ୍ରାନ ଖାନଙ୍କ ପୂର୍ବତନ ପତ୍ନୀ ରେହମ ଖାନ। ଆମେରିକାର ତାରିଫ ଛାଡ଼, ଚିନ୍ତାରେ ବାଂଲାଦେଶ, କମ୍ବୋଡିଆ ଓ ଇଣ୍ଡୋନେସିଆ। ଭୁବନେଶ୍ୱରରେ ଆଜି ସକାଳ 6ରୁ ସନ୍ଧ୍ୟା 6 ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ବନ୍ଦ। ଏଫ୍ଏମ୍ ଛାତ୍ରୀ ମୃତ୍ୟୁ, କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। କଟକ ଏସ୍ସିବି ମେଡିକାଲ ପୁଣି ସଫଳ ହେଲା କିଡନୀ ପ୍ରତିରୋପଣ ଅସ୍ତ୍ରୋପଚାର। ଲୋକସେବା ଭବନ ଘେରିବାକୁ ବିଜେଡ଼ିର ଉଦ୍ୟମ। ଲୟର ପିଏମ୍ଜିରେ ବିଜେଡ଼ି କର୍ମୀ ପୁଲିସ ମୁହାଁମୁହିଁ। ଆନ୍ଦୋଳନକାରୀଙ୍କୁ ପାଣି ମାଡ଼ କଲା ପୁଲିସ। ଶତାଧିକ ବିଜେଡ଼ି କର୍ମୀ ଗିରଫ। ବିଜେଡ଼ିର ପ୍ରତିବାଦରେ ପୋଲିସର ଆକ୍ରମଣକୁ ବିରୋଧୀ ଦଳଙ୍କ ନେତାଙ୍କ ନିନ୍ଦା। ଆହତ ନେତାଙ୍କ ସହ କଥା ହେଲେ ନବୀନ। ଆଜି ମହାପ୍ରଭୁଙ୍କ କନକ ଲାଗି, ସନ୍ଧ୍ୟା 6:30ରୁ ରାତି 11ଟା ଦର୍ଶନ ବନ୍ଦ। ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। ବାମ ଦଳ ସମେତ ସାତଟି ରାଜନୈତିକ ଦଳର ବନ୍ଦ ଡାକରା। ଶରଧାବାଲିରେ ଦଳାଚକଟାରେ ତିନି ଜଣଙ୍କ ମୃତ୍ୟୁ ଘଟଣା। ଚତୁର୍ଥ ପର୍ଯ୍ୟାୟରେ 42 ଜଣଙ୍କ ସାକ୍ଷ୍ୟ ଗ୍ରହଣ ଶେଷ। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକ ଦୁମୁକାହାଟ ଗାଁରେ ବାର୍ଡ ଫ୍ଲୁ। ଆଜି ସୁଦ୍ଧା ମୋଟ 238ଟି କୁକୁଡ଼ା ମରିଥିବା ସୂଚନା। ପଟ୍ଟାମୁଣ୍ଡାଇ, ବ୍ରାହ୍ମଣୀ, ବୈତରଣୀ ଓ କାଣି ନଦୀରେ ବନ୍ୟା। 50 ହଜାରରୁ ଉର୍ଦ୍ଧ୍ୱ ଲୋକ ଜଳବନ୍ଦୀରେ। ଭୁବନେଶ୍ୱର, 19କୁ ଘୁଞ୍ଚିଲା ସ୍ନାତକ ତତ୍କାଳ ନାମଲେଖା ଅବଧି। ସାମ୍ସ ପୋର୍ଟାଲରେ ଅଛି ସମ୍ପୂର୍ଣ୍ଣ ତଥ୍ୟ। ପରିବା ଦର ଖୁଣି ଖାଉଟି ଚିନ୍ତାରେ। ବାଇଗଣ 90, ଝୁଡ଼ଙ୍ଗ 80, ଟମାଟୋ 40 ଟଙ୍କା, ଛଚିନ୍ଦ୍ରା 50 ଟଙ୍କା ରହିଛି। ଭିଜିଲାନ୍ସ ଜାଲରେ ଉପନିବନ୍ଧକ କାର୍ଯ୍ୟାଳୟଙ୍କ କିରାଣୀ, ନେଉଥିଲେ 2500 ଟଙ୍କାର ଲାଞ୍ଚ। କେନ୍ଦୁଝର ପୋଲିସକୁ ବଡ଼ ସଫଳତା, 26ଟି ଚୋରା ଗାଡ଼ି ଜବତ କଲା ପୋଲିସ, ଦୁଇ ଗିରଫ। ମୃତ ସୌମ୍ୟଶ୍ରୀଙ୍କ ବାପାଙ୍କ ସହ ଫୋନ୍ କରି ଦୁଃଖ ବୁଝିଲେ ରାହୁଲ। ଦୁଃଖଦ ସମୟରେ ଦୃଢ଼ମନା ହୋଇ ରହିବାକୁ ପରାମର୍ଶ ଦେଲେ। ଆଜିଠାରୁ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ପାଇଁ ଆବେଦନ ଆରମ୍ଭ। 8000 ବରିଷ୍ଠ ନାଗରିକଙ୍କୁ ତୀର୍ଥସ୍ଥାନରେ ସାମିଲ କରାଯିବ। ଯୁଆଡ଼େ ଗଲେ ସିଆଡ଼େ ନାଁ ପକାଇଲେ ଅଧ୍ୟାପକ ସମୀର ସାହୁ। ଢେଙ୍କାନାଳରେ ଖାଇଥିଲେ ମାଡ଼, ଛାତ୍ରୀଙ୍କୁ ହଇରାଣ କରି ହୋଇଥିଲେ ବଦଳି। 10 ଲକ୍ଷ ପାଇବେ ଏଆଇ ତାଲିମ, ଭିଏଲ୍ଙ୍କୁ ଦିଆଯିବ ପ୍ରାଥମିକତା। ଆକାଶରେ ଫେଲ୍ ହୋଇଗଲା ଇଞ୍ଜିନ୍। ଦିଲ୍ଲୀରୁ ଗୋଆ ଯାଉଥିବା ଇଣ୍ଡିଗୋ ବିମାନ ମୁମ୍ବାଇରେ ହେଲା ଏମର୍ଜେନ୍ସି ଲ୍ୟାଣ୍ଡିଂ। ଉତ୍ତରାଖଣ୍ଡରେ ଥିବା ସ୍କୁଲଗୁଡ଼ିକରେ ପିଲାମାନେ ଏବେ ରାମାୟଣ, ଗୀତା ପଢ଼ିବେ, ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ। ଆମେରିକାରୁ ଆସୁଛି ରାତିରେ ହମଲା କରିପାରୁଥିବା ଆପାଚେ ହେଲିକପ୍ଟର, ପାକ୍ ସୀମାରେ ହେବ ମୁତୟନ।